ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ବଡକଇଠାରେ ଏନ୍ସିସିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ କୋରିର ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଜଣେ ଛାତ୍ରଙ୍କୁ ଶୃଙ୍ଖଳିତ କରିବା ସହିତ ଭବିଷ୍ୟତ ଜୀବନ ପ୍ରତି ସକାରାତ୍ମକ ଭାବରେ ପ୍ରତିବଦ୍ଧ କରାଇଥାଏ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାଳୟ ସ୍ତରରେ ଏନ୍ସିସିର ଉଭୟ ବାଳକ ବାଳିକା ୟୁନିଟ୍ କାର୍ଯ୍ୟକ୍ରମ ରହିଛି। ସ୍କୁଲର ମୋଟ 110 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 96 ଜଣ ଏନ୍ସିସିରେ ଭାଗ ନେଇଥିବାରୁ ବିଧାୟକ ପ୍ରଶଂସା କରିବା ସହିତ ଏନ୍ସିସି ଶିକ୍ଷକ ପ୍ରଭାତ କୁମାର ଚାନ୍ଦଙ୍କୁ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ କୃତି ଏନ୍ସିସି କ୍ୟାଡେଟ୍ମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଁ ଗର୍ବ କରୁଛି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆସିଥିଲି ଆନୁଆଲ୍ ଏନ୍ସିସି ଫଙ୍କସନ୍, ପ୍ରାୟ କେଉଁ ହାଇସ୍କୁଲରେ ବାଳକ ଆଉ ବାଳିକା ଦୁଇଟି ୱିଙ୍ଗସ୍ର ଏନ୍ସିସି ନାହିଁ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ମୋ ନିର୍ବାଚନ ମଣ୍ଡଳୀରେ ମୋ ଗାଁରେ ମୋ ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ପାଳନ କରୁଛି। ସେ ଶିକ୍ଷକ ପ୍ରଭାତ ସାର୍ ଯିଏ ଏନ୍ସିସିର ସେକେଣ୍ଡ ଅଫିସର ଅଛନ୍ତି, ଏନ୍ଓ ଆୱାର୍ଡ଼ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯେ ଗୋଟେ ସୁନ୍ଦର ପରିବେଶ ଏବଂ ଅନେକ ପିଲାଙ୍କୁ ଏନ୍ସିସି ଭିତରେ ସମ୍ପୃକ୍ତି କରିଛନ୍ତି, ଯେଉଁଥିରେ ନିଦର୍ଶନ ହେଉଛି ଏକତା ଏବଂ ଶୃଙ୍ଖଳା ବଜାଇ ରହିଛି। ଏତେ ସମୟ ଧରିକି ଆପଣମାନେ ବି ଆମ ସହିତ ସାମିଲ ଥିଲେ, ଗୋଟିଏ ଶୃଙ୍ଖଳା ଭିତରେ ଗୋଟିଏ ହାଇସ୍କୁଲର ଏନ୍ସିସି ଫଙ୍କସନ୍ ହେଇଛି। ଅନେକ ଅନେକ ଶୁଭେଚ୍ଛା ସେ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ। ଆମ ଏ ପଞ୍ଚାୟତ ସ୍କୁଲରେ ଆନୁଆଲ୍ ଏନ୍ସିସି ଫଙ୍କସନ୍ 3-4 ବର୍ଷ ହେଲା ଚାଲି ଆସୁଛି। ପିଲାମାନଙ୍କ ସହଯୋଗରେ, ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ସହଯୋଗରେ, ପ୍ରଧାନ ଶିକ୍ଷୟତ୍ରୀଙ୍କ ସହଯୋଗରେ ଏବଂ ଆମର ବିଧାୟକ ମହୋଦୟ ମଧ୍ୟ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।